ଆଚ୍ଛା କହିଲେ ଆପଣ ମାନେ ମେଥି ଶାଗ ଖାଆନ୍ତି କି ନାହିଁ? ବହୁତ ଲୋକ ମେଥି ଶାଗ ନାଁ ଶୁଣିଲେ ନାକ ଟେକିଦେବେ, କାରଣ ଏଥିରେ ପିତା ଲାଗିଥାଏ। କିନ୍ତୁ ସାଙ୍ଗମାନେ ଯେତେବେଳେ ଆପଣ ମେଥି ଶାଗର ରୁଟି ବନେଇକି ଖାଇଦେବେ ତ ଆଉ ଜାଣିପାରିବେନି, ଆପଣଙ୍କୁ ପିତା ବି ଲାଗିବନି। ଆଉ ମେଥି ଶାଗ ମାନେ ଏତେ ଗୁଣ ଏଥିରେ ଭରି ରହିଛି, ଆପଣଙ୍କ ଲକ୍ଷ ଲକ୍ଷ ରୋଗକୁ ବି ଭଲ କରିଦେବ ମେଥି ଶାଗ। ତେଣୁକରି ଶୀତ ଦିନେ ମେଥି ନିହାତି ଖାଆନ୍ତୁ। ସେଥିପାଇଁ କଣ କରିବେ, ମେଥି ପତ୍ରକୁ ଟିକେ ଧୁଆ ଧୁଇ କରିକି ତାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଏବଂ ଏଥିରେ ଆପଣ ଅଟା ଚକଟି ଦେବେ। ଯେପରି ଆପଣ ରୁଟି କରିଥାନ୍ତି ସେହିପରି କରିଦେବେ। ଭାବୁଛନ୍ତି କି ରୁଟି ଫୁଲିବ କି ନାହିଁ? ଦେଖିବେ ରୁଟି ଆପଣଙ୍କର କେତେ ସୁନ୍ଦର ଫୁଲିବ। ଆଉ ଜାଣି ବି ପାରିବେନି ଆପଣଙ୍କ ରୁଟି କି ଆପଣ ରୁଟି ଖାଇଦେବେ, ଆଉ ଆପଣ ମେଥି ଶାଗ ବି ଆପଣଙ୍କ ପେଟ ଭିତରକୁ ପଳେଇବ, ଆଉ ତାର ଗୁଣ ବି ଆପଣମାନଙ୍କୁ ମିଳିଯିବ। ପିଲାମାନେ ବି ସାଧାରଣତଃ ମେଥି ଶାଗ ଖାଇବାକୁ ଭଲ ପାଆନ୍ତିନି, ବଡ ଲୋକ ବହୁତ ଅଛନ୍ତି ଏପରି ଖାଆନ୍ତିନି, କିନ୍ତୁ ଆପଣ ଯେତେବେଳେ ଏପରି ମେଥି ଶାଗ ତାଙ୍କୁ ବନେଇକି ରୁଟିରେ ଦେଇଦେବେ ସେ ଜାଣିପାରିବେନି ଆଉ ରୁଟି ବି ଖାଇଦେବେ। ତ ଦେଖନ୍ତୁ କେତେ ସୁନ୍ଦର ରୁଟି ଫୁଲି ଯାଇଛି। ତ ଶୀତ ଦିନେ ମେଥି ଶାଗ ଯେତେ ସମ୍ଭବ ସେତେ ଖାଆନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ